ଭାରତ ବନ୍ଦରେ ଥମିଲା ଓଡ଼ିଶାର ଗତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତି ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଘ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାରେ ଆଜି ସ୍ତବ୍ଧ ହୋଇଛି ସାରା ଓଡ଼ିଶା। ରାସ୍ତାଘାଟଠାରୁ ଆରମ୍ଭ କରି ରେଳ ସେବା ଏବଂ ବଜାର ଶିଳ୍ପାନୁଷ୍ଠାନ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ବନ୍ଦର ବ୍ୟାପକ ପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ ବନ୍ଦର ପ୍ରଭାବ ସବୁଠୁ ଅଧିକ ଦେଖିବାକୁ ମିଳିଛି। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଆମ ବସ୍ ଡିପୋରେ ଶ୍ରମିକ ସଂଘର ସଦସ୍ୟମାନେ ତାଲା ପକାଇ ପ୍ରତିବାଦ କରିବା ଫଳରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜୟଦେବ ବିହାର ଫ୍ଲାଏଓଭର ନିକଟରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯିବାରୁ ଶହ ଶହ ଗାଡ଼ି ମଟର ରାସ୍ତା ଦୁଇ ପାର୍ଶ୍ୱରେ ଅଟକି ରହିଥିଲା। ସେହିପରି କଟକର ନେତାଜୀ ବସ୍ ଟର୍ମିନାଲରେ ମଧ୍ୟ ବସ୍ ସେବା ବାଧାପ୍ରାପ୍ତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ବନାଇ ଅଞ୍ଚଳରେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବ୍ୟାପକ ଆନ୍ଦୋଳନ କରାଯାଇଛି। ବିମଳାଗଡ଼ଠାରେ ରେଳ ଧାରଣା ଅବରୋଧ ଯୋଗୁଁ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ବାଲେଶ୍ୱର ରେଳ ଷ୍ଟେସନରେ ମଧ୍ୟ ପ୍ରତିବାଦକାରୀମାନେ ବାଙ୍ଗିରି ପଶି ପୁରୀ ଏକ୍ସପ୍ରେସକୁ ଅଟକାଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରେ ପ୍ରତିବାଦକାରୀମାନେ ଜିଲ୍ଲା ମୁଖ୍ୟ ଡାକଘରକୁ ତାଲା ପକାଇଥିବା ବେଳେ ସକାଳୁଆ ପନିପରିବା ବଜାର ମଧ୍ୟ ଶୂନଶାନ ଥିଲା। ସମ୍ବଲପୁରର ଅଇଁଠାପାଲି ଛକରେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ତେବେ ଏହି ବନ୍ଦ ସମୟରେ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବାକୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଇଛି। ଶ୍ରମିକ ସଂଘଗୁଡ଼ିକର କହିବା କଥା ହେଉଛି, କେନ୍ଦ୍ର ସରକାର ଜନବିରୋଧୀ ନୀତି ଏବଂ 4ଟି ନୂତନ ଶ୍ରମ କୋଡ୍ ପ୍ରଣୟନ କରି ଶ୍ରମିକମାନଙ୍କ ଶୋଷଣ କରୁଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପରିବର୍ତ୍ତନକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି।